ବର୍ତ୍ତମାନ ଯେତୋଟି ଚିତ୍ର ଅଛି, ଏଇ ଚିତ୍ରର ବାହୁ ସଂଖ୍ୟା କେତେ, ବର୍ତ୍ତମାନ ତୁମେ ମୋତେ ବାହାର କରିକି କୁହ। ବାହୁ ସଂଖ୍ୟା ଏବଂ କେତୋଟି ଏମାନଙ୍କର ଶୀର୍ଷବିନ୍ଦୁ ଅଛି। ତାମାନେ କ'ଣ? ଆମେ ଚିତ୍ରକୁ ବର୍ତ୍ତମାନ ଚିହ୍ନିବା। ତାହେଲେ ପ୍ରଥମ ଚିତ୍ରକୁ ଯଦି ତୁମେ ବର୍ତ୍ତମାନ ଦେଖିବ, ଆର କେତୋଟି ବାହୁ ଅଛି? ଚାରିଟି ବାହୁ ଅଛି। ଏବଂ ବାହୁ କ'ଣ? ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଚାରିଟା ବାହୁ। ତାହେଲେ ଶୀର୍ଷବିନ୍ଦୁ କେତେଟା? ବା ଯେଉଁଠି ଦେଖ, ଯେଉଁଠି ଦୁଇଟା ବାହୁ ଛେଦ କରିଥିବେ, ସେଇଟା ହେଉଛି ତା'ର ଶୀର୍ଷବିନ୍ଦୁ। ଏଇଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ତାହେଲେ ସମୁଦାୟ କେତୋଟି ଶୀର୍ଷବିନ୍ଦୁ? ଚାରୋଟି ଶୀର୍ଷବିନ୍ଦୁ। ତାହେଲେ ଏ ଏ ଏଇ ଚିତ୍ରଟିକୁ ବର୍ତ୍ତମାନ ଦେଖ। ଆର କେତେଟା ବାହୁ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ତାହେଲେ ଅଛି କେତୋଟି ନା ଚାରିଟି ବାହୁ ଅଛି। ଏବଂ କେତୋଟି ଶୀର୍ଷବିନ୍ଦୁ ଅଛି? ଗୋଟେ, ଦୁଇଟି, ତିନୋଟି, ଚାରୋଟି। ସେଇଭଳି ଆର ମଧ୍ୟ ଚାରୋଟି ଶୀର୍ଷବିନ୍ଦୁ ଅଛି। ବର୍ତ୍ତମାନ ଏଇ ଚିତ୍ରଟି ଲକ୍ଷ୍ୟ କର। ଏଇଠି ଦେଖ, ଏଇଠି ବର୍ତ୍ତମାନ ତୁମେ ଖୋଜ ଆର ବାହୁ କେତେଟା ଅଛି, କାରଣ ଏଇଟା ଦେଖିବା ଗୋଟେ ଅଣ୍ଡା ଭଳିଆ ଗୋଲ ଅଛି। ତେଣୁ ଏଇ ଚିତ୍ରର ବାହୁ ସଂଖ୍ୟା କେତେ? ଶୂନ। ଶୂନଟି ବାହୁ ଅଛି ଏବଂ ଶୀର୍ଷବିନ୍ଦୁ ମଧ୍ୟ ଶୂନ। ଯେହେତୁ ବାହୁ ନାହିଁ, ତାହେଲେ ଛେଦ କେଉଁଠି କରିବ? ଛେଦ ବି କେଉଁଠି କରିବନି। ଏଇଟା କେବଳ ଗୋଟେ ହିଁ ରେଖା ତୁମର, ଯେଉଁଟାକି ତୁମର ଅଣ୍ଡା ଭଳିଆ ହେଇଛି। ତାହେଲେ ଶୀର୍ଷବିନ୍ଦୁ ମଧ୍ୟ ଆର ଶୂନ। ତା ପରବର୍ତ୍ତୀ ଚିତ୍ରଟି ବର୍ତ୍ତମାନ ଦେଖ। ଏଇ ଚିତ୍ରରେ କେତୋଟି ବାହୁ ଅଛି? ଗୋଟେ, ଦୁଇଟା, ତିନୋଟି, ଚାରୋଟି। ତାହେଲେ ବାହୁ ହେଲା କେତୋଟି? ଚାରୋଟି ବାହୁ। ସେଇଭଳି ଶୀର୍ଷବିନ୍ଦୁ କେତେଟା ଅଛି? ବର୍ତ୍ତମାନ ଦେଖ, ଯେଉଁଠି ଦୁଇଟା ବାହୁ ଛେଦ କରିଥିବେ, ଗୋଟେ, ଦୁଇଟା, ତିନୋଟି, ଚାରୋଟି। ତାହେଲେ ଚାରୋଟି ଶୀର୍ଷବିନ୍ଦୁ। ତା ପରବର୍ତ୍ତୀ ଚିତ୍ରଟି ବର୍ତ୍ତମାନ ଲକ୍ଷ୍ୟ କର। ଏଇଠି କ'ଣ ଅଛି? କେତୋଟି ବାହୁ ଅଛି? ଗୋଟେ, ଦୁଇଟା, ତିନୋଟି। ତାହେଲେ ବାହୁ ହେଇଗଲା କେତେ ନା ତିନୋଟି ବାହୁ। ତାହେଲେ ଶୀର୍ଷବିନ୍ଦୁ କେତୋଟି? ଗୋଟେ, ଦୁଇଟା, ତିନିଟା। ତାହେଲେ ହେଇଗଲା ଶୀର୍ଷବିନ୍ଦୁ ତିନୋଟି ଶୀର୍ଷବିନ୍ଦୁ। ତିନୋଟି ବାହୁ, ତିନୋଟି ଶୀର୍ଷବିନ୍ଦୁ। ତାହେଲେ ତାପରେ ସେ ଆହୁରି ପଚାରୁଛି ଯେ ବର୍ତ୍ତମାନ ଯେଉଁ ଚିତ୍ରମାନଙ୍କର ସବୁ ବାହୁ ବର୍ତ୍ତମାନ ତୁମେ ଖୋଜିକି ପାଇଲ, ଚାରୋଟି ବାହୁ, ଚାରିଟି ଶୀର୍ଷବିନ୍ଦୁ, କାହାର ବାହୁ ନାହିଁ, ଶୀର୍ଷବିନ୍ଦୁ ବି ନାହିଁ, କାହାର ତିନୋଟି ବାହୁ, କାହାର ତିନୋଟି ଶୀର୍ଷବିନ୍ଦୁ, ସେ କହୁଛି ଯେ କେଉଁ କେଉଁ ଚିତ୍ରରେ ବାହୁଦ୍ୱୟ ସମାନ? ବର୍ତ୍ତମାନ ଏଇ ଚିତ୍ରକୁ ତୁମେ ଲକ୍ଷ୍ୟ କର। ବର୍ତ୍ତମାନ ଆର ବିପରୀତ ବାହୁଦ୍ୱୟ ଏ ବାହୁର ତାର ବିପରୀତ ଦିଗରେ ଛିଡ଼ା ହେଇଛି। ତେଣୁ ଏ ବାହୁର ଦେଖ ଦୈର୍ଘ୍ୟ ବର୍ତ୍ତମାନ ସମାନ ଅଛି। ଏଇଟାର ଦୈର୍ଘ୍ୟ ଆ ସହିତ ସମାନ ଅଛି। ସେଇଭଳି ଭାବରେ ଆର ଦୈର୍ଘ୍ୟ ମଧ୍ୟ ଆ ସହିତ ସମାନ ଅଛି। ତୁମେ ଏଇଠୁ ଯଦି ଆପଣ ତ ମାପିବ, ଆର ଦୈର୍ଘ୍ୟ ଆ ଦୈର୍ଘ୍ୟ ତ ସମାନ ହେବ। ତାହେଲେ ବର୍ତ୍ତମାନ ଦେଖ, ଏଇଠି କ'ଣ ଅଛି? ଏଇଠି ବର୍ତ୍ତମାନ ଲକ୍ଷ୍ୟ କର। ଏଇଠି ବର୍ତ୍ତମାନ ତୁମେ ମାପ ଦେ, ଆର ମୂଲ୍ୟ ସମାନ ହେଉଛି ନା ନାହିଁ। ଏ ବାହୁର ଦୈର୍ଘ୍ୟ, ଏ ବାହୁ, ଆର ହେଉଛି ବିପରୀତ ବାହୁ ଦୁଇଟା। ତାହେଲେ ଏଇଟା ଯଦି ଆ ସହିତ ମାପିବ, ତାହେଲେ ଆର ଦୈର୍ଘ୍ୟ ସମାନ ଆସିବ। ସେଇଭଳି ଭାବରେ ଯଦି ଏଇଟାକୁ ଆ ସହିତ ମାପିବ, ତାହେଲେ ଆର ମଧ୍ୟ ଦୈର୍ଘ୍ୟ ସମାନ ଆସିବ। ଆର ତ ବାହୁ ନାହିଁ କି ଶୀର୍ଷବିନ୍ଦୁ ନାହିଁ, ତେଣୁ ଆର କିଛି ଦୈର୍ଘ୍ୟ ସମାନ ହେବ ନାହିଁ। ତାହେଲେ ଦେଖ, ତା ପରବର୍ତ୍ତୀ ଚିତ୍ରଟିକୁ ଦେଖ। ଏଇଠି କ'ଣ ଅଛି ନା ଏଇଠି ଚାରିଟା ବାହୁ ଅଛି। ତାହେଲେ ଏଇଠି ଦେଖ, ସମସ୍ତଙ୍କର ଦୈର୍ଘ୍ୟ ସମାନ ହିଁ ଅଛି। ଆର ଦୈର୍ଘ୍ୟ ଯାହା, ଆର ଦୈର୍ଘ୍ୟ ସେୟା, ଆର ଦୈର୍ଘ୍ୟ ସେୟା, ଆର ଦୈର୍ଘ୍ୟ ସେୟା। ତେଣୁ ଚାରିଟା ବାହୁ ସମାନ ବାହୁ। ସେଭଳି ଏଇ ଚିତ୍ରରେ ବର୍ତ୍ତମାନ ଦେଖ, ଆର ତିନିଟା ବାହୁ ଅଛି ଏଟାକୁ। ତେଣୁ ଆର ବାହୁର ଦୈର୍ଘ୍ୟ, ଆର ବାହୁର ଦୈର୍ଘ୍ୟ, ଆର ବାହୁର ଦୈର୍ଘ୍ୟ, ତାହେଲେ ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ଅଛି। ତାହେଲେ ବୁଝିପାରିଲ? ତେଣୁ ଚିତ୍ର ଦେଖିବ, ଜାଣିପାରିବ ଯେ କେଉଁ ବାହୁ କାହା ସହିତ ସମାନ, କାହା ଦୈର୍ଘ୍ୟ ସମାନ। ତୁମେ ମଧ୍ୟ ମାପିପାରିବ ଏଇଟା ସ୍କେଲ୍ ମାଧ୍ୟମରେ। ତାହେଲେ ତୁମେ ଜାଣିପାରିବ ଯେ କିଏ କାହା ସହିତ ବା କାହାର ଦୈର୍ଘ୍ୟ କାହା ସହିତ ସମାନ।